ଖୋର୍ଦ୍ଧା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଉପରେ ଆମେ 2ଟି ଦାବି ରଖିଛୁ। ଗୋଟିଏ ହେଉଛି ବାଟମଙ୍ଗଳା ପାଖରେ ଅଣ୍ଡରପାସ୍ ତିଆରି ହେବ। ବାଟମଙ୍ଗଳା ପାଖରେ ଯେଉଁ ଅଣ୍ଡରପାସ୍ଟି ରହିଛି ସେଇଟା 25 ବର୍ଷ ତଳେ ଯେଉଁ ଅଣ୍ଡରପାସ୍ ତିଆରି ହୋଇଥିଲା ତାହା ଛୋଟିଆ ହୋଇଯାଉଛି। ତା ମଧ୍ୟ ଦେଇ କେବଳ କାର ଏବଂ ବାଇକ୍ ଯାଇପାରୁଛି, ବସ୍ ଟ୍ରକ୍ ଯାଇପାରୁନାହିଁ। ତେଣୁ ତାକୁ ରିନୋଭେସନ୍ କରାଯାଇ, ପୁନରୁଦ୍ଧାର କରାଯାଇ, ତାକୁ ବଡ଼ କରାଯିବା ପାଇଁ 1 ନମ୍ବର ଦାବି ରହିଛି। 2 ନମ୍ବର ଦାବି ହେଲା ବଡ଼ ଖୋର୍ଦ୍ଧା ଛକ ଜାତୀୟ ରାଜପଥ ଉପରେ ଖୋର୍ଦ୍ଧାର ଏକ କେନ୍ଦ୍ରସ୍ଥଳ। ଏହି ଛକ ମଧ୍ୟ ଦେଇ ସମଗ୍ର ଭାରତବର୍ଷର 10 ଶହ ଷ୍ଟେଟ୍କୁ ବସ୍ ଗାଡ଼ି ମଟର ଯିବା ଆସିବା କରିଥାଏ। ଏହି ରାସ୍ତା ଦେଇ ଓଡ଼ିଶାର 17ଟା ଜିଲ୍ଲାକୁ ଗାଡ଼ି ମଟର ଯିବା ଆସିବା କରିଥାଏ। ତେଣୁ ଗଡ଼ଖୋର୍ଦ୍ଧା ଛକ ଉପରେ ଆଉ ଏକ ଅଣ୍ଡରପାସ୍ ତିଆରି କରାଗଲେ ଏଠାରେ ଦୈନିକ ଯେଉଁ ଦୁର୍ଘଟଣା ଘଟୁଛି ସେଠାରୁ ଖୋର୍ଦ୍ଧାବାସୀ ମୁକ୍ତ ପାଇବେ ଏବଂ ସେ ଆନ୍ଦୋଳନ, ସେଇ ଯେଉଁ ଗଡ଼ଖୋର୍ଦ୍ଧା ଉପରେ ଅଣ୍ଡରପାସ୍ ନହେଲା ପର୍ଯ୍ୟନ୍ତ ଏ ଖୋର୍ଦ୍ଧାବାସୀ ଆନ୍ଦୋଳନ ଜାରି ରଖିବେ ଏବଂ ଯଦି ଏହାର ପ୍ରକୃତ ଜବାବ ଆମକୁ ନ ମିଳେ, ସନ୍ତୋଷଜନକ ଉପାୟ ମାନେ ପ୍ରତିଶ୍ରୁତି ନ ମିଳେ ଯାଏ ଜାତୀୟ ରାଜପଥ ଅଧିକାରୀଙ୍କ ଠାରୁ, ତେବେ ଆମେ ଆଗାମୀ ଦିନରେ ନହେଲେ ଯଦି ଆବଶ୍ୟକ ପଡ଼େ ଆଜିଠାରୁ ଏଠାରେ ଜାତୀୟ ପଥରେ ହେଉଥିବା ସମସ୍ତ କାମକୁ ଆମେ ବନ୍ଦ ରଖିବୁ। ଆମକୁ ଉପଯୁକ୍ତ ପ୍ରତିଶ୍ରୁତି ମିଳିଲେ ଏ କାମ ସେମାନେ ଜାତୀୟ ରାଜପଥବାଲା ଅନ୍ୟ ଯେଉଁ କାମ କରୁଛନ୍ତି ତାକୁ ସେ ଚାଲୁ କରିବେ, ନହେଲେ ଖୋର୍ଦ୍ଧାବାସୀଙ୍କ ତରଫରୁ ଆନ୍ଦୋଳନ ଆଗାମୀ ଦିନ ପାଇଁ ଏବଂ ଆଜିଠାରୁ ଏ ଆନ୍ଦୋଳନ ଖୁବ୍ ଜୋରରେ ଜାରି ରହିଲା ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି PSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।